ନିଚେ ନମା ଥା କ୍ୟାମେରାଟେ କହୁଛେ କହ ଦୁଇଟା ନହେଲେ କି କହୁଛୁ ଇଏ କର ଫୋନ ଖୋଲିଲେ ତୁମେ ରିପ୍ଲେସ ହବେ ଅପରଟା ଚେକ୍ ବୋଲେ ସେ କୋନଟା ଫୋନ ଦିଛେ ନା ଅନ୍ୟ କିଛି ଦିଛେ ବ୍ରାଣ୍ଡ ଦିଛେ ନା ଫୋନ ଡିସପ୍ଲେ ଯଦି ବନ ଦେଲେ କି ହବେ ସଙ୍ଗେ ସଙ୍ଗେ ଭର ଅଛି କମ୍ପ୍ଲେନ୍ କରିବା ଅଛି ନତୁନ ଫୋନ ସଙ୍ଗେ ସଙ୍ଗେ ତ ହଁ।